ଏଇ ଗାଇସ୍ ତ ଆକ୍ଚୁଆଲି ମୋ ଦେହ ବହୁତ ଖରାପ ଅଛି, ସେଥିରେ ବି ଆମେ ଗୋଟେ ବାହାଘର, ସମସ୍ତଙ୍କ ଦେହ ଖରାପ ଅଛି, ମୋର ଟିକେ ଅଧିକା ଖରାପ ଅଛି, ତ ସେଥିପାଇଁକା ମୁଁ ଏବେ ମିନି ବ୍ଲଗ୍ ବି ଆଣୁନି। ଏବେ ତ ଆମର ଗୋଟେ ବାହାଘର ଯେହେତୁ ଅଛି, ଆମେ ଯିବୁ କି ନାହିଁ ଏପର୍ଯ୍ୟନ୍ତ ଡିସାଇଡ୍ କରୁନୁ, ସେଥିପାଇଁକା ଦେହ ଭଲ ହେବା ପାଇଁ କାଢ଼ା ବନେଇଛି। ତାଙ୍କୁ ଦେଖ ସୋ ଗାଇସ୍, ଆମେ ଯିବୁ, ଯିବୁନି ଯିବୁ ଯିବୁନି ନ ହେଇ ହେଇ ମେଡ଼ିସିନ୍ ଖାଇ ଖାଇ ଦେହ ଟିକେ ଭଲ ଧୀରେ ଧୀରେ କହୁଛୁ। ମୁଁ ଜାଣିଛୁ ଶୁଭୁନଥ ବୋଲି ନାକରୁ ଟିକେ ଟିକେ ଲୋକ ବୋହିଲାଣି, କିନ୍ତୁ ତଥାପି ଆମେ ଏନ୍ଜୟ କରିବାକୁ ଯାଉଛୁ, କାହିଁକି ନା ଏନ୍ଜୟଟା ତ କାଲି ମିଳିବନି ନା, ସେଥିପାଇଁ ଭଲ ହେଇଥାନ୍ତା ସବୁ କଲର ଫୁଲ ମାଉସା ଟିକେ ଉପରକୁ ଉଠାଇବ, ଏବେ ପୁରା ଫୁଲ ଉପରକୁ, ଆଉ ଉପରକୁ କେବେ କହିନି ଉପରକୁ କଣ କର, ଆମର ସେପଟକୁ ଗଲା ହେଲା, ଚାଲ ଦୁର୍ଗାଣି ବିଶ୍ୱା ନାମେବ ସିନ୍ଧୁ ଦୁରିତାଗ୍ନି। ବର ବାପା ଝିଅ ବାପା ଏଇ ଦେଖନ୍ତୁ ମତେ ଟିକେ ଟିକେ ଯାଆନ୍ତୁ
गाइस तो आमे भाउजों को ननंद जेहेतु आमे जाइथिलु भाउजों को भौणी रे बाहा गदि बहुत एन्जॉय करलु एंड देह तो खराब इते जो रहितला तो सेथरे भी आमे खाते न करिक एन्जॉय करलु बस मोटे चुपचाप रोतली काना पार्टी गा बाईगा तो जेम दिशा वीडियो आपन मन को भल लाइक कमेंट शेयर सब्सक्राइब छै त मन रोजी टाटा बाय बाय टेक केयर कुल देखा बनिस लगे।